ପରିବହନ ବିଭାଗ ତରଫରୁ ଜୋର ଜବରଦସ୍ତ ଜୋରିମାନା ଆଦାୟକୁ ବନ୍ଦ କରାଯିବା ନେଇ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଖୋର୍ଦ୍ଧା ଜିଲ୍ଲା ପରିବହନ କର୍ମଚାରୀ ସଂଘ ତରଫରୁ ପରିବହନ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟାକୁ ନେଇ ଆଜି ଭୁବନେଶ୍ୱରସ୍ଥିତ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ସଂଗଠନ ସମ୍ପାଦକ ଶ୍ରୀ ଗିରିଶ ଚନ୍ଦ୍ର ମହନ୍ତ, ଖୋର୍ଦ୍ଧା ଜିଲ୍ଲା ପରିବହନ କର୍ମଚାରୀ ସଂଘ ସଭାପତି ଶ୍ରୀ ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଶ୍ରୀ ଗଣେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିବହନ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ପଞ୍ଜୀକୃତ କରିବା ସହ ସେମାନଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରିବା ଏବଂ କରୋନା ମହାମାରୀ ସମୟରେ ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କୁ ସହାୟତା ରାଶି ଯୋଗାଇ ଦେଇଥିବା ସତ୍ତ୍ୱେ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା, ଦୀର୍ଘ 2 ବର୍ଷ ଧରି ଗାଡ଼ିଗୁଡ଼ିକୁ ଚାଲୁନଥିବା ବେଳେ ସେମାନଙ୍କଠାରୁ ରାଜ୍ୟ ସରକାର ଟ୍ୟାକ୍ସ ବାବଦକୁ 15 ବର୍ଷ ପାଇଁ ଟଙ୍କା ନେଇଥିବା ସତ୍ତ୍ୱେ ପୁଣି ସେମାନଙ୍କଠାରୁ ଜୋରିମାନା ଆଦାୟ ବନ୍ଦ କରାଯିବା ଉଚିତ ବୋଲି କୁହାଯାଇଛି। କରୋନା ସମୟରେ 2 ବର୍ଷ ଧରି ଗାଡ଼ିଗୁଡ଼ିକ ବନ୍ଦ ରହିଥିଲା। ଗାଡ଼ି ଚାଳକମାନେ ସେମାନଙ୍କର ଜୀବିକା ହରାଇଥିବା ବେଳେ ସେମାନଙ୍କୁ ସହାୟତା ଦେବା ବଦଳରେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଜୋରିମାନା ଆଦାୟକୁ ବନ୍ଦ କରାଯାଉ ବୋଲି ପ୍ରେସ୍ ବିଜ୍ଞପ୍ତିରେ ଦାବି ଉପସ୍ଥାପନ କରାଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଖୋର୍ଦ୍ଧା ଜିଲ୍ଲା ପରିବହନ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ ଲାଗିଛୁ। ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଅଛୁ। ଆମ ରାଜ୍ୟରେ ଲକ୍ଷାଧିକ ସଂଖ୍ୟାରେ ପରିବହନ କ୍ଷେତ୍ରରେ ଅଟୋ ଡ୍ରାଇଭର୍ସ, ଟାଟା ମ୍ୟାଜିକ୍ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ଦୁର୍ଭାଗ୍ୟର ବିଷୟ, ଆମ ରାଜ୍ୟ ସରକାର ଯେତେବେଳେ ନିର୍ବାଚନ କରୁଛି ବିଭିନ୍ନ ସମୟରେ ଏମାନଙ୍କୁ ନେଇଯାଉଛନ୍ତି, ଗାଡ଼ିକୁ ଡାକି ନେଉଛନ୍ତି, କାମ କରାଇ ନେଉଛନ୍ତି। କାମ ସରିଗଲା ପରେ ବର୍ଷେ 2 ବର୍ଷ ବିତିଗଲା ପରେ ମଧ୍ୟ ତାଙ୍କର ପଇସାପତ୍ର ଦେଉନାହାନ୍ତି। ଏବେ ଯେତେବେଳେ ମହାମାରୀ କରୋନା ସମୟ ଆସିଲା, ଏମାନଙ୍କୁ 15 ବର୍ଷର ରୋଡ଼ ଟ୍ୟାକ୍ସ ସରକାର ଏମାନଙ୍କୁ ନେଇପାରିଲେ। ଯେତେବେଳେ ମହାମାରୀ କରୋନା ଆସିଲା, 2 ବର୍ଷ ବନ୍ଦ ରହିଗଲା। 2 ବର୍ଷ ବନ୍ଦ ଭିତରେ ସମସ୍ତ କାର୍ଯ୍ୟ ଠପ୍ ହେଲା, ଲୋକଙ୍କୁ ମଧ୍ୟ ଖାଇବାକୁ ମିଳିଲା। ରାଜ୍ୟ ସରକାର ସମସ୍ତଙ୍କୁ ଯେତେବେଳେ କରୋନାର ସରକାରୀ ସୁବିଧା ଯାହା ବେନିଫିଟ୍ ଦେଉଛନ୍ତି, ଆମମାନଙ୍କୁ ସେଇଟା ଦେଲେ ନାହିଁ, ତେଣୁ ସେମାନଙ୍କୁ 10,000 ଟଙ୍କା ଯୋଗାଇ ଦିଆଯାଏ। ଇତିମଧ୍ୟରେ ଯେତେବେଳେ ସ୍କୁଲ କଲେଜ 2 ବର୍ଷ ବନ୍ଦ ହୋଇଗଲା, ସମସ୍ତ କାମ ବନ୍ଦ ହୋଇଗଲା। ଏବେ ଯେତେବେଳେ ସ୍କୁଲ କଲେଜ ଖୋଲା ହେଲା, ଲୋକ ଯେତେବେଳେ କାମ କରିବାକୁ ଯାଉଛନ୍ତି, ପିଲାମାନଙ୍କୁ ନେବାକୁ ଯାଉଛନ୍ତି, ସେହି ସମୟରେ ସରକାର ସେମାନଙ୍କ ରୋଡ଼ ବିଭିନ୍ନ ପ୍ରକାର ଟ୍ୟାକ୍ସ ବାବଦରେ କାହାକୁ 15,000, 20,000, 30,000 ଟଙ୍କା ସେମାନଙ୍କଠୁ ନେଇଯାଇଛନ୍ତି। ଏବଂ ଆମ ପଇସା ଯେଉଁଟା ଦେବା ପାଇଁ ସରକାର 3 ମାସ 4 ମାସ ବଢ଼ଉଛନ୍ତି, ଦେଇପାରୁନାହାନ୍ତି, କିନ୍ତୁ ରୋଡ଼ ଟ୍ୟାକ୍ସ ଆମଠୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ନାଁରେ ଆମଠୁ ଜୋର ଜୋର ଜବରଦସ୍ତ ନେଉଛନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଯେଉଁମାନଙ୍କର ବକେୟା ପଇସା ଅଛି ଯୋଗାଇ ଦେବା ଦରକାର। ଏଇ ଯେଉଁ ଜୋର ଜୁଲମ ଜବରଦସ୍ତ ସେମାନଙ୍କୁ ରୋଡ଼ ଟ୍ୟାକ୍ସ ବା ବିଭିନ୍ନ ଟ୍ୟାକ୍ସ ନାଁରେ ଚାଲାଣ କଟାଯାଉଛି, ସେଇଟା ବନ୍ଦ କରିବା ଦରକାର। ଆଜ୍ଞା, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କର ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀରେ ଆମେ ଗାଡ଼ି ମଟର ସବୁ ବନ୍ଦ ଥିଲା। 2 ବର୍ଷ ପରେ ଯେତେବେଳେ ପୌର ଇଲେକ୍ସନ୍ ଆଉ ପଞ୍ଚାୟତ ଇଲେକ୍ସନ୍ ହେଲା, ଇଏ ଡ୍ୟାମେଜ୍ ଗାଡ଼ିଗୁଡ଼ିକ ଆମର ପଡ଼ି ରହିଥିଲା, ଚାଲୁନଥିଲା, ତା'ର ବ୍ୟାଟେରୀ ଫ୍ୟାଟେରୀ ସବୁ ଡ୍ୟାମେଜ୍ ଥିଲା, କିନ୍ତୁ ସରକାର ଜବରଦସ୍ତ ସେ ଗାଡ଼ିଗୁଡ଼ିକ ନେଇକି ଇଲେକ୍ସନ୍ ଡ୍ୟୁଟିରେ ଲଗାଇଲେ, ଗାଡ଼ି ସବୁ ଇଲେକ୍ସନ୍ ଡ୍ୟୁଟି କଲେ, ଯାହାକି ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ସ୍କୁଲ ଖୋଲିଲା 2 ବର୍ଷ ପରେ, ମାସେ ନ ପୂରୁଣୁରୁ RTO ଏନ୍ଭିଆଇମାନେ ରାସ୍ତାଘାଟରେ ଏ ଗାଡ଼ି ଉପରେ ମନ ଇଚ୍ଛା ଫାଇନ୍ ଆଦାୟ କଲେ। କାରଣ ହେଉଛି ଯେ ତୁମର ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ଯଦି ଆଜ୍ଞା ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାହେଲେ ଇଲେକ୍ସନ୍ ସମୟରେ ବି ଠିକ୍ ନଥିଲା, ଯଦି ସରକାରଙ୍କ ଡ୍ୟୁଟିରେ ଗାଡ଼ି ଚାଲିପାରିଲା। ତେଣୁ ଆମର ଗୋଟେ ଡିମାଣ୍ଡ ରହୁଛି ଯେ ସରକାର ଆମକୁ 6 ମାସ ସମୟ ଦିଅନ୍ତୁ। ଯେଉଁ ଅଯଥା ଗାଡ଼ିଗୁଡ଼ିକ ସରକାରଙ୍କ ଉପରେ ଆମର ପଇସା ରହିଛି, ଇଲେକ୍ସନ୍ ଡ୍ୟୁଟି ପଇସା, ପ୍ଲସ୍ ଆମର 2 ବର୍ଷ ଗାଡ଼ି ଚାଲିନି, ଟ୍ୟାକ୍ସ ପଇସା ବି ରହିଛି ସରକାରଙ୍କ ଉପରେ, ତେଣୁ 6 ମାସ ଟାଇମ୍ ଆମକୁ ଦିଆଯାଉ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।